ଓଡ଼ିଶାରେ ମହାତ୍ମା ଗାନ୍ଧୀଙ୍କ ସ୍ମୃତି। ସେ ଥିଲେ ଜଣେ ମହାନ ଜନନାୟକ, ଆଦର୍ଶ ଏକ ବିପ୍ଳବ, ଏକ ଚେତନା। ତାଙ୍କ ନୀତି ଆଦର୍ଶରେ କେବଳ ଦେଶବାସୀ ନୁହେଁ, ସାରା ବିଶ୍ୱବାସୀ ଅନୁପ୍ରାଣିତ। ଅକ୍ଟୋବର ଦୁଇ କଥା ମନକୁ ଆସିଲେ ଜଣଙ୍କ କଥା ମନେ ପଡ଼ିଯାଏ। ସେ ହେଉଛନ୍ତି ଅହିଂସାର ପୂଜାରୀ ମହାତ୍ମା ଗାନ୍ଧୀ। ଜଣେ ମହାନ ଜନନାୟକ, ଆଦର୍ଶ ଏକ ବିପ୍ଳବ ଏକ ଚେତନା। ଅହିଂସା ମଧ୍ୟରେ ଆନ୍ଦୋଳନ କରି ଭାରତକୁ ବ୍ରିଟିଶଙ୍କ କବଳରୁ ମୁକ୍ତି କରିଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ। ତାଙ୍କ ନେତୃତ୍ୱରେ ହଜାର ହଜାର ନରନାରୀ ସ୍ୱାଧୀନତା ପାଇଁ ନିଜକୁ ଉତ୍ସର୍ଗୀକୃତ କରିଥିଲେ। ତାଙ୍କ ନୀତି ଆଦର୍ଶରେ କେବଳ ଦେଶବାସୀ ନୁହେଁ, ସାରା ବିଶ୍ୱବାସୀ ଅନୁପ୍ରାଣିତ। ତେବେ ଗୁଜରାଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିବା ଗାନ୍ଧୀ ଦିନେ ସାରା ପୃଥିବୀ ପାଇଁ ଉଦାହରଣ ସାଜିଥିଲେ। ଗାନ୍ଧୀଙ୍କ ଆନ୍ଦୋଳନ କଥା ତ ଆମେ ଜାଣିଥିବା, ତେବେ ଆସନ୍ତୁ ଜାଣିବା ଓଡ଼ିଶାର ଗାନ୍ଧୀ। ଗାନ୍ଧିଜୀ ଓଡ଼ିଶାକୁ ଆଠ ଥର ଆସିଛନ୍ତି। ସେହି ଦିନର ସ୍ମୃତି ଆଜି ବି ଓଡ଼ିଶାବାସୀଙ୍କ ମନରେ ଜୀବିତ ହୋଇ ରହିଛି। ସେହି ମହାନ ସଂଗ୍ରାମୀ, ଚିନ୍ତାନାୟକ, ଜାତିର ପିତାଙ୍କର ଆଜି ହେଉଛି ପୁଣ୍ୟ ଜନ୍ମତିଥି। ଗାନ୍ଧିଜୀ ଓ ପୁରୀ। 1921 ମାର୍ଚ୍ଚ 26 ପୁରୀ ସତ୍ୟବାଦୀରେ ଗାନ୍ଧିଜୀଙ୍କର ଆଗମନ ହୋଇଥିଲା। ଅସହଯୋଗ ଆନ୍ଦୋଳନ ପାଇଁ ଓଡ଼ିଶାବାସୀଙ୍କୁ ଆନ୍ଦୋଳନରେ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ ଗାନ୍ଧୀ। ତିନି ଦିନ ରହିଥିଲେ ପୁରୀରେ, ଯାହା ଆଜି ବି ଶରଧାବାଲିରେ ସ୍ମୃତି ହୋଇକି ରହିଛି। କୁହାଯାଏ ଗାନ୍ଧୀ ପୁରୀରେ ମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରିନଥିଲେ। ଅସ୍ପୃଶ୍ୟମାନଙ୍କୁ ମନ୍ଦିରକୁ ପ୍ରବେଶ ନଥିବାରୁ ଗାନ୍ଧୀ ମଧ୍ୟ ମନ୍ଦିରକୁ ଯାଇନଥିଲେ। ଏଥିସହିତ ଡେଲାଙ୍ଗ ରେଳ ଷ୍ଟେସନରେ ମଧ୍ୟ ଗାନ୍ଧିଜୀ ଯାଇଥିଲେ। ବେରବୋଇର ଗାନ୍ଧୀ ପଡ଼ିଆରେ ବି ଗାନ୍ଧିଜୀଙ୍କ ଆଗମନରେ ଜନସମୁଦ୍ର ଦେଖିବାକୁ ମିଳିଥିଲା। ଗାନ୍ଧିଜୀ ଓ କଟକ। କଟକ ରେଳ ଷ୍ଟେସନରେ ସେଦିନ ପାଟି ଶୁଭିଲା ଆଉ ଆସିଗଲା ପୁରୀ ଏକ୍ସପ୍ରେସ୍। ଖଦି ବସ୍ତ୍ର ଓ ଖଦି ପିନ୍ଧା ଟୋପି ପିନ୍ଧି ସାଧାରଣ ମଣିଷ ଥିଲେ ଗାନ୍ଧୀ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସମେତ ବହୁ ନେତା କର୍ମୀମାନେ ତାଙ୍କୁ ପାଛୋଟି ନେଇଥିଲେ ସ୍ୱରାଜ ଆଶ୍ରମକୁ। ଆଜି ବି ସେଠାରେ ଗାନ୍ଧୀଙ୍କର ପାଦଚିହ୍ନ ଦେଖିବାକୁ ମିଳେ। କାଠଯୋଡ଼ି ଗଣେଶ ଘାଟରେ ଗାନ୍ଧୀଙ୍କ ପାଇଁ ବିଶାଳ ସମାବେଶ ଦେଖିବାକୁ ମିଳିଥିଲା। ଗାନ୍ଧିଜୀ ଓ ସମ୍ବଲପୁର। 1928 ପ୍ରଥମ ଥର ପାଇଁ ସମ୍ବଲପୁର ଆସିଥିଲେ ମହାତ୍ମା ଗାନ୍ଧୀ। ଅସ୍ପୃଶ୍ୟତା ବିରୋଧରେ ସାରା ଦେଶରେ ଜନସଚେତନତା ସୃଷ୍ଟି କରୁଥିବା ଗାନ୍ଧିଜୀ 1934 ସମ୍ବଲପୁର ହିଁ ଆରମ୍ଭ କରିଥିଲେ। ଗାନ୍ଧିଜୀ ଓ କେନ୍ଦ୍ରାପଡ଼ା। 1934 ମେ 30 କେନ୍ଦ୍ରାପଡ଼ାରେ ପହଞ୍ଚିଥିଲେ ଜାତିର ଜନକ। ବାପୁ ଜନସତ୍ୟାଗ୍ରହରେ ରାତ୍ରିଯାପନ କରିବା ପରେ ଅସ୍ପୃଶ୍ୟତା ନିବାରଣ ପାଇଁ କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳକୁ ଗସ୍ତ କରିଥିଲେ ଗାନ୍ଧୀ। ପରେ ବାରିଲୁଣ ପଞ୍ଚାୟତ ଏବଂ ଭକ୍ତବିଳାସ ମଠରେ ପହଞ୍ଚି ସ୍ୱାଧୀନତାର ବାର୍ତ୍ତା ଦେଇଥିଲେ, ଯାହାର ଘଟଣାକୁ ପ୍ରସ୍ତରଶୀଳରେ ରଖିଛନ୍ତି ଧୁମାତ ଗ୍ରାମବାସୀ। ଆଜି ସାରା ଦେଶ ତାଙ୍କ ପୁଣ୍ୟ ଜନ୍ମତିଥି ପାଳନ କରୁଛି। ସ୍ୱାଧୀନତା ଆନ୍ଦୋଳନ ପାଇଁ ତାଙ୍କ ବଳିଦାନକୁ ସାରା ଦେଶବାସୀ ମନେ ରଖିବା ଅତ୍ୟନ୍ତ ଆବଶ୍ୟକ। ଭୁବନେଶ୍ୱରରୁ ଡିମ୍ପଲ ସ୍ୱାଇଁଙ୍କ ରିପୋର୍ଟ।